ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା ସକାଳର ବ୍ରେକଫାଷ୍ଟ ତିଆରିରୁ। Welcome to our blog, Odia blog with Kunu. ଆଜିର ବ୍ରେକଫାଷ୍ଟରେ ଅନହେଲ୍ଦି ବ୍ରେକଫାଷ୍ଟ ମିନ୍ସ ମଇଦା ପରଟା, ନିହାତି ଭାବରେ ଅନହେଲ୍ଦି, ବଟ୍ ବିନ୍ସଟା ହେଲ୍ଦି। ଗୁରୁବାର ବୋଲି ପିଓରଲି ସାଧା କରିଛି, ଗୋଟେ ଭଲସେ ଡାଲମା, ମାନେ କହିବାକୁ ଗଲେ ବାଡ଼ିଆ ଡାଲମା କରିଛି ଗୋଟେ ଭଲସେ। ତାପରେ ଏଠି ବନ୍ଧାକୋବିଟା ଭଲସେ କରିଛି ଟିକେ, ସବୁ ଗୁଆ ଘିଅରେ କରିଛି, ବଢ଼ିଆ ସେ କରିଛି। ଆଜି ଗୁରୁବାର ବୋଲି ଏମିତି ମନ ହେଲା, ବଟ୍ ସବୁ ଗୁରୁବାର ସେମିତି ମୁଁ କରେନି। ସବୁ ଗୁରୁବାର ଏମିତି ପିଆଜ ରସୁଣର ବି ହୁଏ। ଏମିତି ମୁଁ ସକାଳେ ବି ପିଆଜ ରସୁଣର ଖାଇ ଦେଇଛି, କିନ୍ତୁ କରିଦେଲି, ଟିକେ ମନ ହେଲା, ଆଉ ସବୁ ଘିଅରେ। ଆଉ ତାପରେ ଗୋଟେ କ'ଣ କରିବି ବୋଲି ଭାବୁଛି, ଖଟା କରିବି ଟିକେ, ଆଉ ଶାଗ ଭଜା ହେବ, ପାଳଙ୍ଗ ଶାଗ ଏଇଠି ଅଛି। ଶାଗ, ପାଳଙ୍ଗ ଶାଗ ଭଜା ହେବ। ପାଳଙ୍ଗ ଶାଗରେ ବହୁତ ସାରା ଆଇରନ୍ ଅଛି। ମୋ ଝିଅ ପାଇଁ ବି ଆଜି ସିଝେଇବି, ସେ ଖାଇବ। ସ୍କୁଲରୁ ଛୁଟି ନେଇଛି ବୋଲି ଆଜି ପୁଣି ଟିକେ ରୋଷେଇ କଲି, ପୁଣି ରୋଷେଇର ବ୍ଲଗ୍ ଷ୍ଟାର୍ଟ କଲି ଆଜି। ସ୍କୁଲରୁ ଛୁଟି ନେଇଛି ପୁଣି 2 ଦିନ ପାଇଁକି, ଆଉ ଶନିବାର ଦିନ ମକର ସଂକ୍ରାନ୍ତି ଛୁଟି, ତ ସେଇଥିଲାଗି ଏକାଥରେ ସୋମବାର ଖୋଲିବ, ଆଉ ଛୁଟି ନାହିଁ ରେ ବାବା। ଏଥର ପୁରା ବିଜି ସ୍କେଡ୍ୟୁଲ୍। ମୋ ଝିଅର ଆଜି ସିଝା ହେବ ଗାଜର, କଦଳୀ, ବିନ୍ସ, ମଟର ଛୁଇଁ ଆଉ ପାଳଙ୍ଗ, ତାର ସିଝା ହେବ ଆଜି। ତାର ଖିଚୁଡ଼ି ଆଉ କରିବିନି ରେ ବାବା, ସେ ଖାଇବନି। କ'ଣ କରିବି କହିଲେ, ଟମାଟର ଆଉ କନ୍ଦମୂଳ ଖଟା କରିବି। ସେ ଗୋଟେ ପତ୍ର ଆଣିବାକୁ ଯାଉଛି। ଶାଗ ଭଜା ହେଉଛି ଏଠି, ମୋ ଝିଅର ଗରମ ପାଣି ବସେଇ ଦେଇଛି, ଖଟା ବି କରିଦେଲି। କନ୍ଦମୂଳ ଆଳୁ ଖଟା କେମିତି ହେଇଛି ସାଙ୍ଗମାନେ କହିବେ। ମୋ ଝିଅକୁ ଦେଖନ୍ତୁ, ସେ ଆଜି ଜାଣୁଛି ବୋଧେ ତାର ହାତ ଅଛି, ଆଙ୍ଗୁଠି ବସିକି ଗଣୁଛି। ତ ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିବା। ଆଜି ଛୋଟ ବ୍ଲଗ୍ଟେ ତ, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Bye, take care, good night.